ନମସ୍କାର ସାଙ୍ଗମାନେ, ଆଜିର କ୍ରାଇମ୍ ଷ୍ଟୋରିରେ ଆମେ ଜାଣିବା ତନ୍ଦୁରୀ ହତ୍ୟାକାଣ୍ଡ ବିଷୟରେ, ଯାହାପରେ ଲୋକମାନେ ରେଷ୍ଟୁରାଣ୍ଟକୁ ଯିବା ପାଇଁ ଡରୁଥିଲେ। 1995ରେ ଘଟିଥିବା ଏହି ଘଟଣା ପୁରା ଦେଶରେ ଚହଳ ପକାଇ ଦେଇଥିଲା। ଏମିତିକି ତନ୍ଦୁରୀ ବ୍ୟବସାୟ ବି ବନ୍ଦ ହେଇଯାଇଥିଲା। କାହିଁକି ନା ଏଇ ମର୍ଡରକୁ ଲୁଚେଇବା ପାଇଁ ସେ ସମୟର ଯୁବ କଂଗ୍ରେସ ନେତା ସୁଶୀଲ ଶର୍ମା ଏମିତି ଏକ କାଣ୍ଡ କରିଥିଲେ ଯେ ପୁରା ଦେଶର ଲୋକଙ୍କୁ ଭୟଭୀତ କରିଦେଇଥିଲା। ଶର୍ମା ଜଣେ ଯୁବ କଂଗ୍ରେସ ନେତା ଥିଲେ, ଯିଏକି ଦିଲ୍ଲୀରେ ବସବାସ କରୁଥିଲେ। ସେ ସମୟରେ ସୁଶୀଲ ଶର୍ମା ରାଜନୀତି ସ୍ତରରେ ବହୁତ ସକ୍ରିୟ ମଧ୍ୟ ଥିଲେ। ଆଉ ଦିନେ କୌଣସି ଏକ କାରଣରୁ ସେ ତାଙ୍କ ପତ୍ନୀ ନୈନା ସାହାନୀଙ୍କ ହତ୍ୟା କରିଦେଲେ ଆଉ ତାପରେ ମୃତ ଶରୀରକୁ ବୀଭତ୍ସ ଭାବେ ଠିକଣାରେ ଲଗାଇବା ପାଇଁ ଭାବିଥିଲେ। ଦେଖିବାକୁ ଗଲେ ଆମ ଦେଶରେ ରାଜନୀତିରେ ଯେଉଁମାନେ ସକ୍ରିୟ ଥାନ୍ତି, ସେମାନେ ଏମିତି ବହୁତ ଜିନିଷକୁ କରି ଆରାମସେ ଲୁଚେଇ ଦେଇଥାନ୍ତି ଆଉ ସେମାନଙ୍କୁ ଲାଗେ କି ସେମାନେ ସାଧାରଣ ଜନତାଙ୍କ ସହିତ କିଛି ବି କରିପାରିବେ ଆଉ କେହି ବି ତାଙ୍କର କିଛି ବି କରିପାରିବେନି। କିନ୍ତୁ ଏଇ ହତ୍ୟାକାଣ୍ଡରେ ପୋଲିସ ବହୁତ ହୁସିଆର ହେଇ କେସ୍କୁ ସଲ୍ଭ କରିପାରିଲେ ଆଉ ସତ ସମସ୍ତଙ୍କ ସାମ୍ନାକୁ ଆସିଗଲା। ଚାଲନ୍ତୁ ଜାଣିବା ସେଦିନର ଘଟଣା ବିଷୟରେ। 2 ଜୁଲାଇ 1995, ଗୋଲ ମାର୍କେଟ, ନ୍ୟୁ ଦିଲ୍ଲୀ। ଗୋଟେ ସରକାରୀ ଫ୍ଲାଟରେ ରାତି ପ୍ରାୟ 8ଟା ସମୟରେ ଗୁଳି ବାଜିବାର ଶବ୍ଦ ଆସିଲା ଆଉ କିଛି ସମୟ ଗଲା ପରେ ଜଣେ କେହି ଗୋଟେ ପ୍ଲାଷ୍ଟିକ ବ୍ୟାଗରେ କିଛି ଭାରି ଜିନିଷ ଧରି ଘରୁ ବାହାରକୁ ବାହାରିଲେ। ତାପରେ ସେ ବ୍ୟାଗକୁ ଗାଡ଼ିରେ ଡିକିରେ ରଖି ବହୁତ ଜଲ୍ଦିରେ ସେଠୁ ଗାଡ଼ି ଧରି ବାହାରି ଯାଆନ୍ତି। ରାତିର ସୁନସାନ ରାସ୍ତାରେ ସେ ବ୍ୟକ୍ତି ଗାଡ଼ିକୁ ପ୍ରଥମେ ଗୋଟେ ନାଳ ପାଖରେ ରଖିଲେ ଆଉ ଗାଡ଼ିରୁ ବାହାରି ଏପଟ ସେପଟକୁ ଦେଖିଲେ। ବୋଧହୁଏ ସେ ବ୍ୟାଗକୁ ନାଳରେ ପକାଇବା କଥା ଚିନ୍ତା କରୁଥିଲେ, କିନ୍ତୁ ପକାଇ ପାରିଲେନି ଆଉ ଚିନ୍ତାରେ ପଡ଼ିଲେ ସେ ବ୍ୟାଗକୁ କ'ଣ କରିବେ। ତାପରେ ସେ ଚିନ୍ତା କରି ଏକ ଅମାନବିକ କାମ କରିଥାନ୍ତି ଆଉ ସେଇ କାମ କରିବା ପାଇଁ ସେ ଗାଡ଼ି ଧରି ସିଧା ପହଞ୍ଚନ୍ତି ଅଶୋକ ଯାତ୍ରୀ ନିବାସ ଭିତରେ ଥିବା ବଗିଆ ରେଷ୍ଟୁରାଣ୍ଟ ପାଖରେ। ସେଇ ମଣିଷ ଜଣକ ଥିଲେ ସେ ସମୟର କଂଗ୍ରେସ ଯୁବନେତା ସୁଶୀଲ ଶର୍ମା। ଗାଡ଼ିକୁ ବାହାରେ ରଖି ସୁଶୀଲ ଶର୍ମା ରେଷ୍ଟୁରାଣ୍ଟ ଭିତରକୁ ଗଲେ ଆଉ ମ୍ୟାନେଜର ସହିତ କଥା ହେଲେ। ଆଉ ସେ ସମୟରେ ସେ ରେଷ୍ଟୁରାଣ୍ଟରେ ବହୁତ ଲୋକ ମଧ୍ୟ ଥିଲେ, କିନ୍ତୁ ସୁଶୀଲ ଶର୍ମାଙ୍କ କହିବା କଥା ଅନୁସାରେ ପୁରା ରେଷ୍ଟୁରାଣ୍ଟକୁ ଖାଲି କରିଦିଆଗଲା। କିନ୍ତୁ ସେ ସମୟରେ ତନ୍ଦୁରୀ ଭାଟି ଜଳୁଥିଲା। ମ୍ୟାନେଜର ଅନ୍ୟ କର୍ମଚାରୀମାନଙ୍କୁ ମଧ୍ୟ ଘରକୁ ପଠାଇଦେଲେ ଆଉ ଏବେ ରେଷ୍ଟୁରାଣ୍ଟ ଭିତରେ ମ୍ୟାନେଜର କେଶବ କୁମାର ଆଉ ସୁଶୀଲ ଶର୍ମା ହିଁ ଥିଲେ। ତାପରେ ଏ ଦି ଜଣ ମିଶି ଗୋଟେ ଭୟାନକ ଖେଳ ଖେଳନ୍ତି। ସୁଶୀଲ ଶର୍ମା ମ୍ୟାନେଜର କେଶବ କୁମାରଙ୍କୁ ଏକ ମିଛ କାହାଣୀ ଶୁଣେଇ ଲାଶ ବିଷୟରେ କୁହନ୍ତି, କିନ୍ତୁ ଲାଶ କାହାର ସେ ବିଷୟରେ କହିଲେ ନାହିଁ। ତ ଦି ଜଣ ଭାବିଲେ ପୁରା ଲାଶ ତନ୍ଦୁରୀ ଭାଟି ଭିତରେ ରଖାଯାଇ ପାରିବନି। ଏଥିପାଇଁ ପୁରା ଲାଶକୁ ଖଣ୍ଡ ଖଣ୍ଡ କରିଦେଲେ ଆଉ ତନ୍ଦୁରୀ ଭିତରେ ଖଣ୍ଡ ଖଣ୍ଡ ଲାଶକୁ ପକାଇଦେଲେ ଆଉ ଘିଅ ପକାଇକି ଜଳେଇଦେଲେ। କିନ୍ତୁ ସେଦିନ ରାତିରେ ସବୁଦିନ ପରି କନେଷ୍ଟବଳ ଅବଦୁଲ ନଦୀବ କୁଞ୍ଜୁ ଆଉ ତାଙ୍କ ସହ ଜଣେ ହୋମଗାର୍ଡ ଚନ୍ଦ୍ରପାଲ ସେଠି ଏରିଆରେ ଡ୍ୟୁଟି କରୁଥିଲେ ଆଉ ସେମାନେ ତାଙ୍କ ୱାୟରଲେସ୍ ସେଟ୍କୁ ପୋଲିସ ଷ୍ଟେସନରେ ଭୁଲି ଯାଇଥିଲେ। ପେଟ୍ରୋଲିଂ କରିବା ସମୟରେ ତାଙ୍କ ନଜର ଗୋଟେ ଅଜୀବ ଘଟଣା ଉପରେ ପଡ଼େ। ଯାତ୍ରୀ ନିବାସର ବଗିଆ ରେଷ୍ଟୁରାଣ୍ଟର ବାହାରେ କନେଷ୍ଟବଳ ଅବଦୁଲ ନଦିଆ କୁଞ୍ଜୁ ବହୁତ ଜୋରରେ ନିଆଁ ଜଳୁଥିବାର ଦେଖିଲେ ଆଉ ଧୂଆଁ ମଧ୍ୟ ବାହାରୁଥିଲା। ପ୍ରଥମେ ସେ ଭାବିଲେ ହୋଟେଲରେ ବୋଧହୁଏ ନିଆଁ ଲାଗିଯାଇଛି, ତେଣୁ ସେ ସାହାଯ୍ୟ ପାଇଁ ଦୌଡ଼ିକି ଗଲେ। କିନ୍ତୁ ସେ ପହଞ୍ଚିକି ଆଶ୍ଚର୍ଯ୍ୟ ହୋଇଗଲେ, କାହିଁକି ନା ସେଠି କେହି ବି ଲୋକ ନଥିଲେ କି କାହାରି ଶବ୍ଦ ମଧ୍ୟ ଶୁଭୁନଥିଲା। ପୁରା ପରିବେଶ ଶାନ୍ତ ଥିଲା ଆଉ ହୋଟେଲର ମାଲିକ ସୁଶୀଲ ଶର୍ମା ହୋଟେଲର ବାହାରେ ପୁରା ଶାନ୍ତିରେ ଠିଆ ହୋଇଥିଲେ। ନିଜ ରେଷ୍ଟୁରାଣ୍ଟରେ ଏତେ ଜୋରରେ ନିଆଁ ଲାଗି ମଧ୍ୟ ସୁଶୀଲ ଶର୍ମା କେମିତି ଏତେ ଶାନ୍ତିରେ ଠିଆ ହୋଇଛନ୍ତି ଭାବିଲେ। ତେଣୁ କନଷ୍ଟେବଳ ଅବଦୁଲଙ୍କର ସନ୍ଦେହ ହେଲାରୁ ସେ ସୁଶୀଲ ଶର୍ମାଙ୍କୁ ନିଆଁ କେମିତି ଲାଗିଛି ବୋଲି ପଚରା ଉଚରା କଲେ। ତ ସେ କହିଲେ କି ସେ ପାର୍ଟି ଅଫିସର ବ୍ୟାନରକୁ ଜଳାଉଛନ୍ତି। ତାପରେ କନଷ୍ଟେବଳ ଅବଦୁଲ ଭିତରକୁ ଯାଇ ଥରେ ଦେଖିବା ପାଇଁ ତାଙ୍କୁ କହିଲେ, କିନ୍ତୁ ସୁଶୀଲ ଶର୍ମା ଭିତରକୁ ଯିବାକୁ ମନା କରିଦେଲେ। ଏଥିରେ କନେଷ୍ଟବଳ ଅବଦୁଲଙ୍କର ସନ୍ଦେହ ଆହୁରି ବଢ଼ିବାରେ ଲାଗିଲା। ତେଣୁ ଅବଦୁଲ ନଦୀବ ସେଠାରୁ ଯିବାର ବାହାନା କରି ରେଷ୍ଟୁରାଣ୍ଟର ପଛ ପାଖକୁ ପଳେଇଲେ ଆଉ ସେଠାର ପାଚେରୀ ଡେଇଁ ରେଷ୍ଟୁରାଣ୍ଟ ଭିତରକୁ ଗଲେ। ରେଷ୍ଟୁରାଣ୍ଟ ଭିତରେ ତାଙ୍କୁ ମ୍ୟାନେଜର କେଶବ କୁମାର ତନ୍ଦୁରୀ ଭାଟିରେ ନିଆଁ ଲଗାଉଥିବାର ଦେଖିଲେ। ତ ଏତେ ଜୋରରେ ନିଆଁ ଲଗାଉଥିବାର ଦେଖି ଅବଦୁଲ ନଦୀବ ତାଙ୍କୁ ପଚାରିଲେ କି ଏତେ ଜୋରରେ ନିଆଁ କାହିଁକି ଜଳାଉଛ? ଏମିତି କଲେ ରେଷ୍ଟୁରାଣ୍ଟରେ ନିଆଁ ବି ଲାଗିଯାଇପାରେ। ତ କେଶବ କୁମାର ତାଙ୍କୁ ସେଇ କଥା ହିଁ କହିଲେ ଯାହା ତାଙ୍କୁ ସୁଶୀଲ ଶର୍ମା କହିଥିଲେ କି ପାର୍ଟିର ବ୍ୟାନରକୁ ଜଳାଉଛନ୍ତି। କନେଷ୍ଟବଳ ଅବଦୁଲ ନଦୀବ କିନ୍ତୁ ଏବେ ମଧ୍ୟ ତାଙ୍କ କଥାକୁ ବିଶ୍ୱାସ କରିପାରୁନଥିଲେ। ତ ସେ ଟିକିଏ ପାଖକୁ ଯାଇ ଦେଖିବାରୁ ତାଙ୍କୁ ଭାଟି ଭିତରେ ପଶୁଙ୍କ ପରି କିଛି ଜିନିଷ ଦେଖାଗଲା। ତାପରେ କନେଷ୍ଟବଳ ଅବଦୁଲ ନଦୀବ କେଶବ କୁମାରକୁ ଅଧିକା ଶକ୍ତି ଦେଇ ପଚରା ଉଚରା ଷ୍ଟାର୍ଟ କରିଦେଲେ। ତ କେଶବ କୁମାର ଡରିଯାଇ କହିଲେ ଗୋଟେ ଛେଳିକୁ ଜଳାଉଛନ୍ତି। କିନ୍ତୁ କନେଷ୍ଟବଳ ଅବଦୁଲ ତାଙ୍କ କଥାରୁ ଜାଣିପାରିଲେ କି ସେ କିଛି ଗୋଟେ ଲୁଚାଉଛନ୍ତି ବୋଲି। ଠିକ୍ ସେ ଦେଖିବାରୁ ଭାଟି ଭିତରେ ତାଙ୍କୁ ମଣିଷ ହାତ ଗୋଡ଼ ଜଳୁଥିବାର ଦେଖାଗଲା। ଦେଖିଲା ପରେ ସେ ତୁରନ୍ତ ପାଣି ପକାଇ ନିଆଁ ଲିଭାଇବାକୁ ଚେଷ୍ଟା କଲେ ଆଉ ଅଧାପୋଡ଼ା ଲାଶର ଖଣ୍ଡକୁ ତା ଭିତରୁ ବାହାର କରିବାକୁ ଚେଷ୍ଟା କଲେ। ଏମିତି ଦେଖି କେଶବ କୁମାର ସେଠୁ ପଳେଇ ଯିବା ପାଇଁ ଚେଷ୍ଟା କରିଦେଲା, କିନ୍ତୁ ଅବଦୁଲ ନଦୀବଙ୍କ ସହିତ ଆସିଥିବା ଚନ୍ଦ୍ରଶେଖର ତାଙ୍କୁ ଧରି ପକାଇଲେ। ଆଉ ଏଇସବୁ ଭିତରେ ସୁଶୀଲ ଶର୍ମା ସେଠୁ ପଳାୟନ କରିବାରେ ସକ୍ଷମ ହୋଇଗଲେ। ଏଇ ପୁରା ଘଟଣା ପରେ ଲାଶର ପୋଷ୍ଟମର୍ଟମ ହେଇସାରି ଗୋଟେ ସପ୍ତାହରେ ସୁଶୀଲ ଶର୍ମା ଗିରଫ ହେଇପାରିଲେ। ଆଉ ତାଙ୍କ ବୟାନରୁ ହିଁ ଜଣାପଡ଼ିଲା କି ସେ ସେଦିନ ତାଙ୍କ ପତ୍ନୀଙ୍କୁ ହିଁ ହତ୍ୟା କରିଥିଲେ। କିନ୍ତୁ ତାପରେ ପୋଲିସ ପତା ଲଗାଇଲା କି ସୁଶୀଲ ଶର୍ମା ତାଙ୍କ ପତ୍ନୀଙ୍କୁ କ'ଣ ପାଇଁ ହତ୍ୟା କଲେ। ତ ସୁଶୀଲ ଶର୍ମା କୋର୍ଟରେ ବୟାନ ଦେଲେ କି ତାଙ୍କ ପତ୍ନୀଙ୍କର ଅନ୍ୟ କାହା ସହ ଅନୈତିକ ସମ୍ପର୍କ ଥିଲା, ସେଥିପାଇଁ ସେ 2 ଜୁଲାଇ ଦିନ ରାତିରେ ନିଜ ଘରେ ହିଁ ଗୁଳି ମାରି ପତ୍ନୀଙ୍କ ହତ୍ୟା କରିଥିଲେ। ଆଉ ଏସବୁକୁ ଲୁଚାଇବା ପାଇଁ ସେ ଲାଶକୁ ନିଜେ ରେଷ୍ଟୁରାଣ୍ଟର ତନ୍ଦୁରୀ ଭାଟିରେ ହିଁ ଜଳାଇବା ପାଇଁ ପ୍ଲାନ୍ କରିଥିଲେ। ବହୁତ ଦିନ କେସ୍ କୋର୍ଟରେ ରହିବା ପରେ ହାଇକୋର୍ଟ ତାଙ୍କୁ ଫାଶୀ ସଜା ଶୁଣାଇଥିଲା, କିନ୍ତୁ ସୁପ୍ରିମକୋର୍ଟ ଫାଶୀକୁ ରଦ୍ଦ କରିଦେଇଥିଲା। ଆଉ ଏଇ କେସ୍ ସୁଶୀଲ ଶର୍ମା ମାନସିକ ସ୍ତରରେ ଭାରସାମ୍ୟ ହରାଇ କରିଥିଲେ ଆଉ ପୁରା ଘଟଣାରେ ପୁରା ଦେଶ ସ୍ତବ୍ଧ ହୋଇଯାଇଥିଲା।